ପିଲାମାନେ ଆଜି ଆମେ ବହୁଳା ଯୋଗ ଶବ୍ଦ ଶିଖିବା। ତୁମେମାନେ ମୋ ସାଙ୍ଗରେ ଶବ୍ଦ ଗୁଡ଼ିକ ପଢ଼ିବ ଓ ମନେ ରଖିବ। କରେବ କୁଅ, ଖରେବ ଖୁଅ, ଗରେବ ଗୁଅ, ଘରେବ ଘୁଅ, ଚରେବ ଚୁଅ, ଛରେବ ଛୁଅ, ବର୍ଗେ ଚରେବ ଜୁଅ, ଝରେବ ଝୁଅ, ଟରେବ ଟୁଅ, ଠରେବ ଠୁଅ, ଡରେବ ଡୁଅ, ଢରେବ ଢୁଅ, ଣରେବ ଣୁଅ, ତରେବ ତୁଅ, ଥରେବ ଥୁଅ, ଦରେବ ଦୁଅ, ଧରେବ ଧୁଅ, ଣରେବ ନୁଅ, ପରେବ ପୁଅ, ଫରେବ ଫୁଅ, ବରେବ ବୁଅ, ଭରେବ ଭୁଅ, ମରେବ ବୋ, ଜରେବ ଜୁଅ, ରରେବ ରୁଅ, ଳରେବ ଳୁଅ, ବରେବ ବୋ, ତାଲବେଶରେବ ସୁଅ, ମୁଦନେଶରେବ ସୁଅ, ଦନ୍ତେଶରେବ ସୁଅ, ହରେବ ହୁଅ, କ୍ଷରେବ ଖୋ, ୟରେବ ୟୋ, ଲରେବ ଲୁଅ, ପ କରେବ କୁଅ, ପ କୁଅ, ବର୍ଗେ ଚରେବ ଜୁଅ, ର ଜୁଅ ର, ଦନ୍ତେଶରେବ ସ୍ୱ ର ସ୍ୱ ର, ବର ହର୍ଷଇ ବି, ତାଲବେଶରେବ ସ୍ୱ ବିଶ୍ୱ, ଦରେ ବଫଳା ଦୁଅ, ହର୍ଷଇ ଦ୍ୱି, ବର୍ଗେ ଜ ଦ୍ୱି ଜ, ଅ ତାଲବେଶରେ ବଫଳା ସ୍ୱ ଅଶ୍ୱ, ତାଲବେଶରେ ବ ସ୍ୱ ଆକାର ସ୍ୱା, ଦନ୍ତେଶ ଶ୍ୱାସ, ଦରେ ବଫଳା ଦ୍ୱଅ ଆକାର ଦ୍ୱା ର ଦ୍ୱାର, ବର୍ଗେ ଜରେ ବ ଜୁଅ ଆକାର ଜ୍ୱା, ଳରେ ଆକାର ହଳା ଜୁଆଳା, ଦୀର୍ଘଇ ତାଲବେଶରେ ବ ସ୍ୱ ର ଈଶ୍ୱର, ଦନ୍ତେଶରେ ବ ସ୍ୱ ଭରେ ଆକାର ଭା ବ ସ୍ୱଭାବ, ରରେ ଆକାର ରା, ବର୍ଗେ ଜ ଦନ୍ତେଶରେ ବଫଳା ସ୍ୱ ରାଜସ୍ୱ, ବରେ ହର୍ଷଇ ବି, ତାଲବେଶରେ ବଫଳା ସ୍ୱ ଆକାର ସ୍ୱା, ଦନ୍ତେଶ ବିଶ୍ୱାସ, ଆ ତାଲବେଶରେ ବଫଳା ସ୍ୱ ହର୍ଷଇ ଶ୍ରୀ, ଦନ୍ତେନ ଆସିନ, ଗ ହରେ ବଫଳା ହୋ ର ଗୌହର, ତ ପ ଦନ୍ତେଶରେ ବଫଳା ସ୍ୱ ଦୀର୍ଘଇ ଶ୍ରୀ ତପସ୍ୱୀ, ଆ ହରେ ବ ହୁଅ ଆକାର ହ୍ୱା, ଦନ୍ତେନ ଆହ୍ୱାନ, ଦନ୍ତେଶରେ ବ ସ୍ୱ ଆକାର ସ୍ୱା କ୍ଷ ର ସ୍ୱାକ୍ଷର, ଜ୍ୱରକୁ ଔଷଧ ଜ୍ୱାଳାକୁ ମହୁ, ଖଟା ଖିଆ ବାଘ ପଛକୁ ଥାଉ, ଅଶ୍ୱଟିଏ ଦେଖ ହୋଇଛି ଠିଆ, ମୁହଁରେ ଲାଗିଛି ଲଗାମ ନୂଆ।